ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇଟା ଆମେ ପିଲାଦିନଠୁ ବହିରେ ବି ପଢ଼ିଛେ ଆଉ ଘରୁ ବାପା ବୋଉଙ୍କ ଠାରୁ ବି ଶିଖିଛେ। କିନ୍ତୁ ସତରେ କ'ଣ ଆମେ ଏଇ ଲାଇନ୍ ଫଲୋ କରୁଛେ? ସତରେ କ'ଣ ଆମେ ଏଇ ଶିକ୍ଷାକୁ ଆମ କାର୍ଯ୍ୟକ୍ଷେତ୍ରରେ ଲଗାଉଛେ, ଆମ ଜୀବନରେ ଉପଲବ୍ଧି କରୁଛେ? ଚାଲନ୍ତୁ ଦେଖିବା। ପିଲାଦିନେ ଆପଣ ବି ସେଇ ପିଲାଦିନକୁ ଯାଆନ୍ତୁ। ମୁଁ କାହାକୁ ଅପମାନିତ କରୁନି। ମୁଁ ଯେଉଁଟା ମୁଁ ଅଙ୍ଗେ ନିଭେଇଛି ମୁଁ ସେଇଟା ହିଁ କହୁଛି। ଯଦି ଗୋଟେ ଜଏଣ୍ଟ ଫ୍ୟାମିଲି ଦେଖିଥିବେ, ସେଇଠି ଯଦି କିଛି ଭାଇ ମିଶିକି ରହୁଥିବେ ଆଉ ତାଙ୍କ ପରିବାର ମିଶିକି ରହୁଥିବେ, ତାହେଲେ ସେଇଠି ବି ମିଛ କହିବାକୁ ପଡ଼େ। ଗୋଟିଏ ଭାଇର ପରିବାର ଯଦି ଭଲ ରୋଜଗାର କରୁଛି ଆଉ ତା ପିଲା ଭଲରେ ଚଳୁଛନ୍ତି, ଆଉ ଗୋଟେ ଭାଇର ଯଦି ସେତିକି ସମ୍ବଳ ନାହିଁ, ତାହେଲେ ସେଠି ମିଛ ଆସେ। ସେ ଭଲରେ ଟିକେ ଚଳିବା ପାଇଁ ନିଜକୁ ମିଛର ଆଶ୍ରା ନେବାକୁ ପଡ଼େ। ସବୁ ସତ କହି ହୁଏନି, କାହିଁକି ନା ଯେ ଭଲରେ ଚଳେ ସେ ଯଦି ସତ କହିଦେବ ତାହେଲେ ସିଏ ସବୁ ସମ୍ଭାଳି ପାରିବନି, ଆଉ ଯିଏ ଚଳି ନପାରେ ସିଏ ବି ଦେଖିପାରିବନି। ତ ପିଲାଦିନଠୁ କେଉଁଠି ନା କେଉଁଠି ପିଲାଙ୍କ ମନରେ ସେଇ ଭାବନା, ସେଇ ମିଛର ଆଶ୍ରା ନେବାକୁ ପରିବାରରୁ ବି ଶିଖା ହେଇଥାଏ। ତାପରେ ରହିଲା, ଯଦି ଗୋଟେ ଝିଅ ବାହା ହେଉଛି ବା ଶାଶୁଘର ଯାଉଛି, ସେଇଠି ବି ତାର ମା ତାକୁ ଶିଖେଇକି ଛାଡ଼ିବ। ମା, ତୁ ସବୁ କଥା ଜଗି ରଖି କହିବୁ, ସବୁ ସତ କହିବୁନି। କାହିଁକିନା ଯଦି କିଛି ସତ କହିଦିଏ ଆଉ ଯଦି ସେ ଝିଅ ସେଇ ସତ ପାଇଁ ଯଦି ତାକୁ କଷ୍ଟ ଭୋଗିବାକୁ ପଡ଼େ, ତାହେଲେ କେଉଁଠି ନା କେଉଁଠି ତାକୁ ସେଠି ଚୁପ୍ ରହିବାକୁ ପଡ଼େ। ଆଉ ତା ବାପା ଘରକୁ ଠିକ୍ରେ ତା ବାପା ଘରକୁ ଠିକ୍ ଠାକ୍ ରଖିବା ପାଇଁ ତାକୁ ବି ମିଛର ଆଶ୍ରା ନେବାକୁ ପଡ଼େ। ଆଉ ସେଇ ଶିକ୍ଷା ସେ ତା ବାପା ଘରୁ ଶିଖିକି ଯାଏ। କାହିଁକି ନା ସିଏ ଯେଉଁ ସତଟା କହିବ ତାକୁ ତାର ଶ୍ୱଶୁର ଘର ସେତିକି ଗ୍ରହଣ କରିବେ ନାହିଁ। ଆଉ ଇଭିନ୍ ଗୋଟେ ସ୍ତ୍ରୀ ବି ଚାହିଁଲେ ତା ସ୍ୱାମୀକୁ ସବୁ ସତ କହିପାରିବନି, ବା ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ବି ସେଇ ସତ କହିପାରିବନି। ଦି ପଟୁ ଯଦି କେଉଁଠି ବି ସତ କୁହାହେଲା, ତାହେଲେ ଗୋଟେ ସଜଡ଼ା ସଂସାର ଉଜୁଡ଼ିଯିବ। ସେଠି ବି ମିଛର ଆଶ୍ରା ନେବାକୁ ପଡ଼ିଥାଏ। ଏବଂ ଯଦି ଆପଣ କର୍ମକ୍ଷେତ୍ର କଥା ଭାବିବେ, ତାହେଲେ ସେଠି ବି ଆପଣଙ୍କୁ ମିଛର ଆଶ୍ରା ନେବାକୁ ପଡ଼ୁଛି। କାହିଁକି ନା ଯଦି ଆପଣ କେଉଁଠି ସତ କହିଲେ, ତାହେଲେ ଆପଣଙ୍କ ପଛରେ ଲୋକ ପୂରା ପଡ଼ିଯିବେ, ଆପଣ ସତ କହିପାରିବେନି। ସେଠି କାମଠୁ ବେଶୀ ନିଜକୁ ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ତମେ କ'ଣ। ଆଉ ଏଇଟା ହିଁ ସତ। ତ ସେଠି ବି ତୁମକୁ ମିଛର ଆଶ୍ରା ନେବାକୁ ପଡ଼ୁଛି ଭଲରେ କର୍ମକ୍ଷେତ୍ରରେ ତିଷ୍ଠି ରହିବା ପାଇଁ। ପୁଣି ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଗରିବୀର ଶିକାର ହେଉଛନ୍ତି, ତାହେଲେ ଲୋକମାନେ ଆପଣଙ୍କ ଚରିତ୍ର ଉପରେ ଆଙ୍ଗୁଠି ଉଠେଇବେ। କାହିଁକିନା ଆପଣଙ୍କ ପାଖରେ ପଇସା ନାହିଁ ଚଳିବାକୁ। କ'ଣ ସତ ଜଣା ନାହିଁ, କିନ୍ତୁ ମିଛରେ ବି ଆପଣଙ୍କ ଚରିତ୍ର ଉପରେ ସେମାନେ ଆଙ୍ଗୁଠି ଉଠାଇବେ ଯେ ତୁ ଏଇଆ କରିକି ଚଳୁଛୁ। ଯଦି ଆପଣଙ୍କ ପାଖରେ ବେଶୀ ପଇସା ବି ଅଛି ଆଉ ଆପଣ ସକ୍ସେସ୍ ପାଉଛନ୍ତି, ସେଥିରେ ବି ମିଛ କହିବାକୁ ପଡ଼ିବ ଲୋକଙ୍କୁ। କାହିଁକି? ନହେଲେ ସେମାନେ ଈର୍ଷା କରିବେ, ଆପଣଙ୍କୁ ଜଳି ଜଳି ମରିଯିବେ ଆଉ ଆପଣଙ୍କୁ ବଞ୍ଚେଇ ଦେବେନି, ଆଗକୁ ବଢ଼େଇ ଦେବେନି। ସେଠି ବି ମିଛ କହିବାକୁ ପଡ଼ୁଛି। ଯଦି ଆପଣଙ୍କର ରିଲେସନ୍ ଖରାପ ଅଛି ଆପଣଙ୍କ ଫ୍ୟାମିଲି ସହିତ, ବା ଆପଣଙ୍କର ରିଲେସନସିପ୍ ସେତିକି ଭଲ ନାହିଁ, ତାକୁ ବି ଆପଣ ଦୁନିଆକୁ ସତରେ କହିପାରିବେନି। କାହିଁକି ନା ସତ କହିଲା ମାନେ ଆପଣଙ୍କୁ ଚାରିଆଡ଼ୁ ଅସୁବିଧା ଘେରି ଆସିବ, ଆଉ ଲୋକମାନେ ଆପଣଙ୍କୁ ବହୁତ ପ୍ରକାର ନଜରରେ ଦେଖିବେ। ସେଥିପାଇଁ ବି ଆପଣଙ୍କୁ ମିଛ କହିବାକୁ ପଡ଼ୁଛି। ତ ଆପଣ ଭାବନ୍ତୁ, ଏଇଆ କ'ଣ ଜୀବନ ଯେ ପ୍ରତିଟି ମୁହୂର୍ତ୍ତରେ ବଞ୍ଚିବା ପାଇଁ ହେଲେ ଆମକୁ ଖାଲି ମିଛର ସାହାରା ନେବାକୁ ପଡ଼ୁଛି? ତାହେଲେ ମୋତେ କୁହନ୍ତୁ, କିଏ ଭଲରେ ବଞ୍ଚୁଛି ଏ ଦୁନିଆରେ? ଆମେ ଯେଉଁ ଦେଖୁଛେ ବାହାରକୁ ଦେଖାଯାଉଥିବା ସୁନ୍ଦର ପରିବାର, ବାହାରକୁ ଦେଖାଯାଉଥିବା ସୁନ୍ଦର ଚାକିରି, ବାହାରକୁ ଦେଖାଯାଉଥିବା ସୁନ୍ଦର
ସଂସାର ଆଉ ତା ପାଇଁ ସେ ପଛରେ ଏତେ ମିଛ ଭରି ରହିଛି। ଆଉ ଆମେ ପିଲାଙ୍କୁ ମିଛ ହିଁ ଶିଖଉଛେ ପିଲାଦିନଠୁ ଯେ ମିଛ କହିଲେ ହିଁ ଭଲରେ ରହିବ। ଏଇଆ ଜୀବନ? ମୋ ମତରେ ତ ନା। ସେଇଥିପାଇଁ ତ କହିଲି ମୁଁ ଏବେ ବି ସେଇ ବହୁତ କ୍ଷେତ୍ରରେ ମୁଁ ଚେଷ୍ଟା କରେ ସେଇଆକୁ ଫଲୋ କରିବା ପାଇଁ ଯେ ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ବଟ୍ ମୁଁ ଜାଣିଛି ହୁଏତ ଆପଣଙ୍କର ମତାମତ ଏହା ଉପରେ ଅଲଗା ଥିବ, କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାର ଉତ୍ସାହ ଦିଅନ୍ତୁ। ଧନ୍ୟବାଦ।